ବହୁତ ଖୁସିର କଥା ଯେ ଆମ ଓଡ଼ିଶାର ଗୋଟେ ଛୋଟ ଝିଅ ଯୁବିକା ଆଜି ହିନ୍ଦୀ ଫିଲ୍ମ ଯୋଗାଟରେ କାମ କରିଛି ଆଉ ବହୁତ ଭଲ କାମ ମଧ୍ୟ କରିଛି। ଆମ ଓଡ଼ିଶାରେ ଏମିତି ନ୍ୟାସନାଲ୍ ଟ୍ୟାଲେଣ୍ଟ ଅଛନ୍ତି ବୋଲି ସେ ଛୋଟ ଝିଅଟି ପ୍ରୁଭ୍ କରିଛି। ସିଏ ଆଗକୁ ଯାଇ ଗୋଟେ ଭଲ ଆକ୍ଟ୍ରେସ୍ ହେଉ। ବର୍ତ୍ତମାନ ଯେମିତି ଆମ ଓଡ଼ିଶାରେ ଆକ୍ଟର ଆକ୍ଟ୍ରେସ୍ ଅଭାବ ବହୁତ ଜଣାପଡ଼ୁଛି, ଆହୁରି ବହୁତ ଆକ୍ଟର ଆକ୍ଟ୍ରେସ୍ ଦରକାର ଯେଉଁମାନେ କି ଆଗେଇ ନେବେ ଓଡ଼ିଆ ସିନେମାକୁ। ତେଣୁକରି ତା'ର ଅଭିନୟରେ ଜଣାପଡ଼ୁଛି, ସିଏ ତା'ର ଭବିଷ୍ୟତ ଦେଖାଯାଉଛି ସିନେମା ପ୍ରତି। ତା'ର ଚେଷ୍ଟା, ଛୋଟ ଗୋଟେ ଛୋଟ ପିଲାଟା ଏତେ ଚେଷ୍ଟା କରି ଏତେ ଆଗକୁ ଆସିଛି, ଗୋଟେ ହିନ୍ଦୀ ସିନେମାରେ ନ୍ୟାସନାଲ୍ କ୍ୟାନଭାସ୍ରେ ଆରମ୍ଭ କରିଛି ମାନେ ସିଏ ନିଶ୍ଚିତ ଭଲ କରୁ ଆଗକୁ, ଏହା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା।